ସରକାର ସ୍କୁଲ କଲେଜଗୁଡ଼ିକୁ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରିଛନ୍ତି। ହେଲେ ଜଣେ ଶିକ୍ଷୟିତ୍ରୀଙ୍କ ଅମାନୁଷିକ ମାଡ଼ରେ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ନାଚିନ୍ତା ପ୍ରାଥମିକ ବିଦ୍ୟାଳୟର ଜଣେ ଦ୍ୱିତୀୟ ଶ୍ରେଣୀର ଛାତ୍ର ଖତାକ୍ତ ହୋଇଥିବା ଚିତ୍ର ସାମ୍ନାକୁ ଆସିଛି। ମିଳିଥିବା ସୂଚନା ଅନୁଯାୟୀ ଗତକାଲି ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ରଞ୍ଜିତା ଜେନା ଦ୍ୱିତୀୟ ଶ୍ରେଣୀରେ କ୍ଲାସ ନେଉଥିବା ବେଳେ ଛାତ୍ର ଶୁଭଙ୍କରଙ୍କୁ ଗଣିତ ପଚାରିଥିଲେ। ଛାତ୍ର ଜଣକ ଗଣିତ କହି ନପାରିବାରୁ ଶିକ୍ଷୟିତ୍ରୀ ଜଣକ ଛାତ୍ର ଜଣକୁ ଅମାନୁଷିକ ଭାବେ ବାଉଁଶବାଡ଼ି ଦ୍ୱାରା ମାଡ଼ ମାରି କ୍ଷତାକ୍ତ କରିଦେଇଥିଲେ। ଛାତ୍ର ଜଣକ ବିଦ୍ୟାଳୟରୁ ଘରକୁ ଯାଇ ଘରେ ସବୁ କଥା କହିବା ପରେ ତାଙ୍କୁ ଖନ୍ତାପଡ଼ା ଚିକିତ୍ସାଳୟରେ ଚିକିତ୍ସିତ କରାଯାଇଥିଲା। ଏଇଟା କେତେ ଦିନ ହେଲା ଏମିତି ଚାଲିଛି? ଦେଢ଼ ବର୍ଷ ହେଇଗଲାଣି। ସବୁବେଳେ କେତେବେଳେ କାମ ରୋଷେଇ ନହେଲେ ଦେବେନି, ଅଣ୍ଡା ଦିନ ବିସ୍କୁଟ ଧରେଇ ଦେଇକି ବିଦା କରିଦେବେ। ଆଗରୁ ଏ ବାବଦରେ ଅଭିଯୋଗ କରିଛି? ନିଶ୍ଚିତ ହେଇଛି। ହେଲା ପରେ ସେ କଥାକୁ କାନକୁ ନିଅନ୍ତିନି। ତାପରେ ଆମ ଗାଁ ୱାର୍ଡ ମେମ୍ବର ତାଙ୍କ ସହିତ ଅଭିଯୋଗ କଲେ। ଗାର୍ଡିଆନ ଯେତେବେଳେ ଅଭିଯୋଗ କଲେ, କୋଉଠି ଅଭିଯୋଗ କରିଥିଲେ? ଆଜ୍ଞା ୱାର୍ଡ ମେମ୍ବର ପାଖରୁ। ଆଜ୍ଞା ୱାର୍ଡ ମେମ୍ବର ପାଖରୁ କହିଲା ପରେ ସିଏ ହଉଛୁ ଯାଇକି ବିଓ ଅଫିସରେ କମ୍ପ୍ଲେନ୍ ଦେଇଦେଲେ। ମୋ ସ୍ୱାମୀ ମୋ ସେ ମୋର ଯିଏ ୱାର୍ଡ ମେମ୍ବର ସେ ମୋର ଦିଅ ରୁହନ୍ତି, ଆଉ ପାଖ ଘର ସିଏ ଜଣେ ଦିଅର, ସେ ଯାଇକି ଦେଇଲେ କମ୍ପ୍ଲେନ୍ ଦେଇଦେଲେ। ତା ପରଦିନ ମାଡ଼ ହେଲା ଆଉ ଜଣେ ପଡ଼ୋଶୀ ଝିଅକୁ। ତା ପରଦିନ ମୋ ଝିଅକୁ ଅପ୍ରିତା ରାଉତ ପଟେ ମାଡ଼ ହେଲା। ମୁଁ ପୁଣି ବୁଧବାର ଦିନ ଆସି କମ୍ପ୍ଲେନ୍ ହେଲା ପରେ ଗୁରୁବାର ଦିନ ଶୁଭଙ୍କର ନାୟକଙ୍କୁ ପଡ଼େ ସେ ମୋ ପୁତ୍ର ହୁଅନ୍ତି, ତାକୁ ପିଟିକି ଏମିତି ଦିଦି ଏରଙ୍ଗ କରିଛନ୍ତି। ତାପରେ ହସ୍ପିଟାଲ ତାଙ୍କୁ ଜ୍ୱର ହେଲା କାଲି ରାତିରେ, ତାଙ୍କୁ ହସ୍ପିଟାଲ ନେଇକି ଆଡମିସନ୍ କରିଥିଲେ। ଯେ ଅଣ୍ଡା ପାଇଁ ଯେ ଖାଦ୍ୟ ହର୍ତ୍ତାଳ ଯେ କଲେ, ସେଥିପାଇଁ ଯେ ଆମେ ଯେ କମ୍ପ୍ଲେନ୍ ଦେଲେ, ସେଇଥିପାଇଁ ଗ୍ରଜ ରଖିକି ମାନେ ଆମ ପାଖାପାଖି ଛୁଆଙ୍କୁ ମାନେ ତାଙ୍କର ପଚାରିକି ବାର ବାର ବୁଝୁଛନ୍ତି ଯେ କିଏ ମାନେ କମ୍ପ୍ଲେନ୍ ଦେଇଥିଲେ, କେଉଁମାନେ କମ୍ପ୍ଲେନ୍ ଦେଇଥିଲେ, ମାନେ ସେଇ ଗ୍ରଜ ରଖିକି ଆମ ପିଲାମାନଙ୍କୁ ମାଡ଼ ଦେଉଛନ୍ତି ପରଦିନ ପରଦିନ ତାପରଦିନ ଜଣେ ପରେ ଜଣେ ଜଣେ ପରେ ଜଣେ। ତେବେ ଶିକ୍ଷୟିତ୍ରୀଙ୍କ ଅମାନବୀୟ କାଣ୍ଡକୁ ବିରୋଧ କରି ଶୁକ୍ରବାର ସକାଳ 11:00 ସମୟରେ ସ୍କୁଲର ମୁଖ୍ୟ ଫଟକରେ ତାଲା ପକାଇ ଅଭିଭାବକମାନେ ବିଦ୍ୟାଳୟ ଘେରାଉ କରିବା ସହ ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କ ବହିଷ୍କାର ଦାବି କରିଥିଲେ। ଖବର ପାଇ ବାହାନଗା ବ୍ଲକ ଶିକ୍ଷା ଅଧିକାରିଣୀ ଶୁଭଲକ୍ଷ୍ମୀ ନାୟକ ଏବଂ ଖନ୍ତାପଡ଼ା ଥାନା ଏଏସ୍ଆଇ ଗୌରହରି ଦାସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରତ ଅଭିଭାବକମାନେ ଆନ୍ଦୋଳନରୁ ଓହରିଥିବା ଜଣାପଡ଼ିଛି। ସେଥିପାଇଁ ଆମେ ଆସିଛୁ, ସେ ପିଲାର ପ୍ୟାରେଣ୍ଟସ ମାନେ ବି ଆସୁଛନ୍ତି, ଆଉ ପର୍ଟିକୁଲାରଲି ଅନ୍ୟ ଅଭିଭାବକ ମାନେ ବି ସେ କମ୍ପ୍ଲେନ୍ ନେଇକି ଆସୁଛନ୍ତି। ଆମେ ଭାବୁଛୁ ତାର ସମାଧାନଟା କରିଦେବୁ, ଆଉ ଆପ୍ରୋପ୍ରିଏଟ୍ ଷ୍ଟେପ୍ ନେଇକି ଆଜି ଏ ପ୍ରୋବ୍ଲେମଟାକୁ ଆମେ ସଲ୍ଭ କରିବୁ।